ଏଡେ ବଡ ଝିଅ ହେଲୁନି, ନିଜ କାମ ନିଜେ କରିବାର ନାହିଁ। ମୁଣ୍ଡ କୁଣ୍ଡା ପାଇଁ ୟା ପାଇଁ ଜଣେ ମଣିଷ ଦରକାର। ସ୍କୁଲ ଯିବ, ମୁଣ୍ଡ କୁଣ୍ଡେଇ ଦିଅ। ଟ୍ୟୁସନ ଯିବ, ମୁଣ୍ଡ କୁଣ୍ଡେଇ ଦିଅ। ମାର୍କେଟ ଯିବ, ମୁଣ୍ଡ କୁଣ୍ଡେଇ ଦିଅ। ସବୁବେଳେ ବାବା କି ଷ୍ଟାଇଲ ଦେଖ ତ। ଟିକେ ଧୀରେ କର। ଏବେ ତ ଭାରି କାଟି ଯାଉଛି। ଝିଅ ଷ୍ଟାଇଲ ମାରିବାକୁ କିଛି ଆଜି କଣ ହେଇଛି କିଲୋ? କାଇଁ ପାଟି କରୁଛୁ ସେ ଝିଅ ଉପରେ? ଦେଖ ତ ମାଉସୀ, ଘରେ ଏତେ ବଡ ଝିଅ ଅଛି, ୟାର ସବୁ କାମ କରିବାକୁ ପଡିବ। କଣ କି ଘରେ ଝିଅ ଅଛି, ଟିକେ ମାର ହାତ ବଟା ଦେଲେ ହବନି ନା, ଉଲ୍ଟା ଠକର ସବୁବେଳେ କାମ କରିବା ପାଇଁ ପଡିବ। ପିଲା ହେଇ ସେତେବେଳେ ଯଦି ଚଲା ଶିଖିବନି, ପିନ୍ଧିବେ କେମିତି ଜୁତା? ଶାଶୁ ତାକୁ ଗଲେ କଣ କରିବ? କାମ କରିବ କଣ ତାର ଘଇତା? ମୋ କଣ ପାଇଁ କାମ କରିବ? ମୋ ଶାଶୁ ଯେମିତି ମୋ ପରେ କୋଢି ଆଉ। ଇଲୋ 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 ହେଇଲୋ, ମୁଁ କଣ ତୋତେ କାମ କରି ଦୁସୁଛି? ଆଲେ ମୁଁ ଯେତିକି କାମ କରେ ନା, ତୋ ମା ବି ସେତକ କାମ କରିପାରିବନି। ଆଉ ମୋ ଝିଅ ଗାଁରୁ ସବୁଠୁ ପ୍ରଥମେ ଉଠେ, ତୋ ଭଳି କୋଢି, ବୁଝିଲୁ? ହଁ ହଁ, ମୁଁ ଜାଣେ। ସେଥିପାଇଁ ମୁଁ ସେଦିନ ଶୋଇଥିଲି।